ନମସ୍କାର, ମୁଁ ଆଲୋକ, ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ତ ଦର୍ଶକ ବନ୍ଧୁ, ଅଷ୍ଟମ ବେତନ କମିଶନ ଆସିବାକୁ ଯାଉଛି। ଜାଣନ୍ତୁ ଏହାର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କଥା। କେନ୍ଦ୍ର ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନ କରିବା ପରେ ଦେଶର ପ୍ରାୟ 1 କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଦରମା ବୃଦ୍ଧି ରାସ୍ତା ଖୋଲିଯାଇଛି। ଦେଖିବା ତାର ପ୍ରଥମ ସର୍ତ୍ତାବଳୀ କ'ଣ ଅଛି ନା, କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ସ୍କେଲ୍, ଅବସରକାଳୀନ ସୁବିଧା ଏବଂ ସେବା ନିୟମଗୁଡ଼ିକ ସମୀକ୍ଷା କରିବା ହେଉଛି ଏହି ଆୟୋଗର ମୁଖ୍ୟ କାର୍ଯ୍ୟ। ବିଶେଷ କରି ଦେଶର ଅର୍ଥନୈତିକ ବାସ୍ତବତା ଏବଂ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି କର୍ମଚାରୀଙ୍କ କଲ୍ୟାଣ ଏବଂ ସରକାରୀ ଆର୍ଥିକ ସ୍ଥିରତା ମଧ୍ୟରେ ସନ୍ତୁଳନ ରକ୍ଷା କରି ଏହି ଆୟୋଗ ରିପୋର୍ଟ ପ୍ରସ୍ତୁତ କରିବେ। ଦ୍ୱିତୀୟରେ, ଦରମା ବୃଦ୍ଧି କେବେ ଲାଗୁ ହେବ? ପୂର୍ବରୁ ସପ୍ତମ ବେତନ ଆୟୋଗ ଅନୁଯାୟୀ ଜାନୁଆରୀ 1, 2016ରୁ ଲାଗୁ ହୋଇଥିଲା। ସେହିପରି ସେହି 10 ବର୍ଷିଆ ଢାଞ୍ଚା ଅନୁଯାୟୀ ଅଷ୍ଟମ ବେତନ ଆୟୋଗର ସଂଶୋଧିତ ଦରମା 1 ଜାନୁଆରୀ 2026ରୁ ଲାଗୁ ହେବାର ସମ୍ଭାବନା ଅଛି। ଆୟୋଗକୁ ଏହାର କାର୍ଯ୍ୟ ଶେଷ କରି ରିପୋର୍ଟ ଦାଖଲ କରିବାକୁ ପ୍ରାୟ 18 ମାସ ସମୟ ଦିଆଯାଇଛି। ତେଣୁ ଚୂଡ଼ାନ୍ତ ଘୋଷଣା 2025 ଶେଷ ଆଡ଼କୁ ଆସିବାର ଆଶା କରାଯାଉଛି। ତୃତୀୟରେ, ଦରମା କେତେ ବୃଦ୍ଧି ପାଇପାରେ? ବେତନ ବୃଦ୍ଧିର ମୁଖ୍ୟ ଆଧାର ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ସପ୍ତମ ସିପିସିରେ ଏହି ଗୁଣ ଥିଲା 2.57। ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଆର୍ଥିକ ସ୍ଥିତିକୁ ଦେଖି ଅଷ୍ଟମ ସିପିସିରେ ଏହା 2.8ରୁ 3.0 ମଧ୍ୟରେ ରହିପାରେ। ଏହି ଆୟୋଗରେ କେନ୍ଦ୍ରୀୟ ବେସାମରିକ କର୍ମଚାରୀ, ପ୍ରତିରକ୍ଷା କର୍ମଚାରୀ, କେନ୍ଦ୍ରଶାସିତ ଅଞ୍ଚଳର କର୍ମଚାରୀ ସମ୍ପୂର୍ଣ୍ଣ ରୂପେ ଲାଭ ପାଇବାର ଆଶଙ୍କା ଅଛି। ଯଦିଓ 69 ଲକ୍ଷ ପେନ୍ସନଭୋଗୀ ସମ୍ପୂର୍ଣ୍ଣ ରୂପେ ଲାଭ ପାଇବେ କି ନାହିଁ, ସେ ନେଇ ଆଶଙ୍କା ରହିଛି। ତେବେ କାର୍ଯ୍ୟାବଳୀରେ ପେନ୍ସନ୍ ଏବଂ ଅବସରକାଳୀନ ସୁବିଧାଗୁଡ଼ିକର ସମୀକ୍ଷା ପାଇଁ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଏହା ସରକାରଙ୍କ ପାଇଁ ଆର୍ଥିକ ପରୀକ୍ଷା ହୋଇପାରେ, କାରଣ କେନ୍ଦ୍ର ସ୍ତରରେ ଦରମା ବୃଦ୍ଧି ହେଲେ ରାଜ୍ୟମାନଙ୍କରେ ମଧ୍ୟ ସମାନ ପରିବର୍ତ୍ତନ ହେବାର ସମ୍ଭାବନା ଥାଏ, ଯାହା ସରକାରଙ୍କ ଜନସାଧାରଣ ଆର୍ଥିକ ସ୍ଥିତି ଉପରେ ଅଧିକ ଚାପ ପକାଇଥାଏ।